चंद्रशेखर बुद्धेश खंड परशुगरी सगिरी समृडम मृत्युंजय प्रतिभासः पिनाकिनमं प्रदाधेनम वक्रकमटितं श्रीकंठ श्रीकंठकपात भूषवामदेव महादेव वीरवाक्यं श्रीलोचनं कृशानुरेतस्य सर्वज्ञ दुर्जटे नीललितं हरस्वर तम्रिकति प्रामदक गंगाधरं नगरप्रदतं सीनं दृशध्वज व्यामकेश मम भीम स्वान रुद्रमापते श्रीपुत्रमस्तमूर्तिपदारि महानट नमः शिवाय नमः शिवाय नमः शिवाय अंगे गभस्मरे वनमंगले मुंडमालम मस्तके तट प्रकटं सायं नमः नमः त्र्यंबिके
আথা কর বিবঞ্চনা কার্তিকেম্বর জଣାଣ এতিকি କରୁଛ ମତେ ନିର୍ଜୟା କାହିଁକି କେ କି ପୃଷ୍ଠେ ବସି ବ୍ରହ୍ମକ ଲୋକ କରେ ବିଲେ ହୋଇଛନ୍ତି ଆହେ ସୁଜ୍ଞାନୁର୍ଗ ଆଜ୍ଞା ସହଜେ ପିଲା ମୁଁ ବାରୁତ ଜାଣ ମୋ ଦୋଷ ସଭାରେ ତୁମ୍ଭେ ନ ଆଲୋକ କର ତରଣ ସାରା ଜଗତ ତ୍ୱାଶ୍ରଣ ଆହା ଅଖଣ୍ଡ ମଣ୍ଡଳାକାର ସଭିକୁ ସମ୍ମାନ କରୁ ଯୁଗରେ କଲା ପୂଜନ ତାହାର ଭକ୍ତିରେ ହୋଇ ସନ୍ତୋଷ ଲଙ୍କାକୁ ଯିବାକୁ ପରିମାଣ ଆଜ୍ଞା ଦେଲୁ ତୁ ତାହାକୁ ଘରେ ବାଟରେ ନରଖି ଯେ ନେବୁ ଲଙ୍କା ବାଟରେ ନ ଯାଏ ମୁହିଁ ଶୁଣି ଲଙ୍କା ବୀର ହରସ ହୋଇ ଓଙ୍କାର ଶିବ ପଞ୍ଚାକ୍ଷର ଧ୍ୟାଇ ଶକ୍ତି ଉଠାଇ ବାମ କନ୍ଦେ ଥଇ ଉତ୍ତରୁ କଇଲା ସୁଗିରି କଳା ସୁଦକ୍ଷିଣ ଲଙ୍କାକୁ ଚାଲିଲା ହେ ପଦରେ ଗମନ ନଦନ ଧୀଗିରି ଝରଣା ଚାଲି ଚାଲି ବୀର ହୋଇ ବିମନା ମଣି ଭଦ୍ରାଗିରି ପାଦ ଦେଶରେ ଚାଲି ଚାଲି ବୀର ଗମନ করে দয়া উড়িষ্যারে মহানদী দেই প্রবেশ হইলে যে শব্দ বাজু গান ଥିଲା ସେ ଘୋର ଜଙ୍ଗଲ ବିଲ ଚନ୍ଦନ ଶିଶୁ ପିଆଶାଳ ଶିଆଳି ଲତା ଦେ ବଟ ପିପଳ ଆମ୍ଭ ପଣସରେ ବୃକ୍ଷ କହଳ ଦେଖି ପୁଣ୍ୟବନ୍ତ ସ୍ଥାନ